ଆଜିଠାରୁ ସଂସଦରେ ଆରମ୍ଭ ହେବ ସମ୍ବିଧାନ ଉପରେ ସ୍ୱତନ୍ତ୍ର ବିତର୍କ। ସୂଚନା ଅନୁଯାୟୀ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ବିତର୍କର ଶୁଭାରମ୍ଭ କରିବେ। ଡିସେମ୍ବର 13 ଏବଂ 14 ତାରିଖରେ ଲୋକସଭା ଏବଂ ଡିସେମ୍ବର 16 ଏବଂ 17 ତାରିଖରେ ରାଜ୍ୟସଭାରେ ହେବ ବିତର୍କ। ଏଥିରେ ବିରୋଧୀ ମଣିପୁର ହିଂସା ଏବଂ ଜାତି ଜନଗଣନା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ବିଜେପି ଜୟସୋର୍ସ ପ୍ରସଙ୍ଗ ଉଠାଇ କଂଗ୍ରେସକୁ କାଠଗଡ଼ାରେ ଛିଡ଼ା କରିପାରେ। ଲୋକସଭାରେ 14 ତାରିଖରେ ପ୍ରଧାନମନ୍ତ୍ରୀ ବକ୍ତବ୍ୟ ରଖିବେ। ରାଜ୍ୟସଭାରେ ଅମିତ ଶାହା 17 ବିତର୍କ ଶେଷରେ ବକ୍ତବ୍ୟ ରଖିପାରନ୍ତି ବୋଲି ଜଣାପଡ଼ିଛି। ବିରୋଧୀଙ୍କ ପକ୍ଷରୁ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ବାଡ୍ରା ଏହି ଡିବେଟ୍ରେ ଭାଗ ନେବେ। ଏ ପ୍ରସଙ୍ଗରେ ରଣନୀତି ପ୍ରସ୍ତୁତ ପାଇଁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏକ ବୈଠକ ହୋଇଛି। ଏଥିରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ପ୍ରମୁଖ ସାମିଲ ହୋଇଛନ୍ତି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।